ଯାତ୍ରା ସିଂହ ବାହିନୀରେ ବରିଷ୍ଠ ଚରିତ୍ର ଅଭିନେତା ଚିତ୍ତପାଢ଼ୀ ଆଉ ଅନିମା ପାଢ଼ୀ। ରଙ୍ଗୀନ ରାତି ରଙ୍ଗମଞ୍ଚରେ ଆଗେଇ ଆସୁଛି ଯାତ୍ରା ଜଗତର ରାଣୀ ଯାତ୍ରା ସିଂହ ବାହିନୀ। ଆଗାମୀ ଯାତ୍ରା ବର୍ଷରେ ଯାତ୍ରାଶ୍ରୀ ବିଶ୍ୱ ଦରବାରର ଭିନ୍ନ ସ୍ୱାଦର ନାଟକ ସବୁ ଜାଣିଛି ଚନ୍ଦ୍ରସେନା। ଆଜି ସନ୍ଧ୍ୟାରେ ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2024 ମସିହା ଏପ୍ରିଲ ମାସ 21 ତାରିଖ ରବିବାର। ସୂର୍ଯ୍ୟଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କାହାର କେଉଁ ନାଟକ କେଉଁଠି? ଯାତ୍ରାଶ୍ରୀ ବିଶ୍ୱ ଦରବାର ତୃତୀୟ ଅଭିନୟ ରଜନୀ, ବୋରି ମାର୍କୋଣା, ବାଲେଶ୍ୱର। ଆଜିର ନାଟକ ବାଘ ନେଇଗଲା ଦୌଡ଼ି ଆସ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିନୋଦ ରାଉତ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ବଡ଼ପୋଖରୀ, ଖଇରା, ବାଲେଶ୍ୱର। ଆଜିର ନାଟକ ଏଇ ମନ ଝୁରୁଛି ତତେ। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। କଳିଙ୍ଗ ଗଣନାଟ୍ୟ ପ୍ରଥମ ଅଭିନୟ ରଜନୀ, ମଧୁସୂଦନପୁର, ସିଂହପୁର, ଯାଜପୁର। ଆଜିର ନାଟକ କାନ୍ଦ ନାରେ ବାଇଆ ମନ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଇନ୍ଦ୍ରଭୁବନ ପ୍ରଥମ ଅଭିନୟ ରଜନୀ, ବ୍ରହ୍ମକୁଣ୍ଡଳ, ରେତଙ୍ଗ ଷ୍ଟେସନ, ଖୋର୍ଦ୍ଧା। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୋକଳା। ଯାତ୍ରାଶ୍ରୀ ମା ବାଣେଶ୍ୱରୀ ତୃତୀୟ ଅଭିନୟ ରଜନୀ, ଛେଳିଆ, ବଡ଼ସାହି, ମୟୂରଭଞ୍ଜ। ଆଜିର ନାଟକ ପ୍ରେମର ଆୟୁଷ କେତେ ବରଷ। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ସୁଶାନ୍ତ ଦାସ, ସଙ୍ଗୀତ ମିହିର ମହାନ୍ତି। ଅପେରା ଅଶୋକ ସମ୍ରାଟ ଦ୍ୱିତୀୟ ଅଭିନୟ ରଜନୀ, ଜାମଝାଡ଼ି, ବାଲେଶ୍ୱର। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ଏକନସା। ଅପେରା ସୂର୍ଯ୍ୟ ମନ୍ଦିର ତୃତୀୟ ଅଭିନୟ ରଜନୀ, ରଞ୍ଜଣା, ପଟିଆ, ଭୁବନେଶ୍ୱର। ଆଜିର ନାଟକ ଝରିଗଲା ଝରାଫୁଲ। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣମହଲ ଚତୁର୍ଥ ଅଭିନୟ ରଜନୀ, ମର୍ଯ୍ୟାଦାପୁର, କବାଟ ବନ୍ଧ, ଯାଜପୁର। ଆଜିର ନାଟକ ରଜା ଘର କଥା ମନେ ରଖିଥା। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ତୁଳସୀ ଗଣନାଟ୍ୟ ପ୍ରଥମ ଅଭିନୟ ରଜନୀ, ଗୋବଛନ୍ଦା, ଫୁଲନଖରା, କଟକ। ଆଜିର ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ। ରଚନା ଡକ୍ଟର ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୋକଳା। ମା ଶକ୍ତିମୟୀ ଲୋକନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ଗୁଣଦେଇପୁର, ଢେଙ୍କାନାଳ। ଆଜିର ନାଟକ ଆଖିର ଜନମ କାନ୍ଦିବା ପାଇଁ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ପୀତବାସ। ଯାତ୍ରା ଦୁର୍ଗା ମନ୍ଦିର ପ୍ରଥମ ଅଭିନୟ ରଜନୀ, ମାର୍ଶାଘାଇ, କେନ୍ଦ୍ରାପଡ଼ା। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଆକାଶ ଗଙ୍ଗା ପ୍ରଥମ ଅଭିନୟ ରଜନୀ, ଜଙ୍ଘାର, କେନ୍ଦ୍ରାପଡ଼ା। ଆଜିର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ରଚନା ଜଗନ୍ନାଥ ରାଉତ, ସଙ୍ଗୀତ ଓ ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର। ଗୌରୀ ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, କୁମ୍ଭୀର ଗାଡ଼ିଆ, ଯାଜପୁର। ଆଜିର ନାଟକ ମିଛେଇ ମୋନାଲିସା। ରଚନା ଜଗନ୍ନାଥ ରାଉତ, ସଙ୍ଗୀତ ଓ ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର। ଯାତ୍ରା ରଙ୍ଗମହଲ ଦ୍ୱିତୀୟ ଅଭିନୟ ରଜନୀ, ବଡ଼ମାଣିତିଆ, ଜୋରିଆପାଡ଼, କେନ୍ଦ୍ରାପଡ଼ା। ଆଜିର ନାଟକ ମୁଁ ଗୋଟେ ଝିଅର ବାପ। ରଚନା ଓ ନିର୍ଦ୍ଦେଶନା ହର ବାରିକ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନମହଲ ଦ୍ୱିତୀୟ ଅଭିନୟ ରଜନୀ,
ତିରୁମଲ୍ଲ ଜଟଣୀ ଖୋର୍ଦ୍ଧା। ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ରାଜନନ୍ଦିନୀ, ଦ୍ୱିତୀୟ ଅଭିନୟ ରଜନୀ। ବମ୍ଫକୁଦ ଭୁବନେଶ୍ୱର, ଫ୍ରି ଶୋ। ରାଜାକୁ ଆଜିର ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ରଚନା ଇଞ୍ଜିନିୟର ସଚିଶ ସ୍ୱାଇଁ, ନିର୍ଦ୍ଦେଶନା ଇଞ୍ଜିନିୟର ଯୁଗେନ୍ଦ୍ର ମଲ୍ଲିକ, ସଙ୍ଗୀତ ମିହିର ମହାନ୍ତି। କୋଣାର୍କ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ। ଦୌଲତପୁର ମହିଶରା ଯାଜପୁର। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଅପେରା ସାଇ ସମ୍ରାଟ, ପ୍ରଥମ ଅଭିନୟ ରଜନୀ। ବଣେଇ ସୁନ୍ଦରଗଡ଼। ଆଜିର ନାଟକ ଦେବଦାସୀ ହେବି ତୋରି ପାଇଁ। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ଏକ ଅନୁସାର। ରାଜଧାନୀ ଅପେରା, ତୃତୀୟ ଅଭିନୟ ରଜନୀ। ନୂଆଗଡ଼ ହରିପୁର ଖୋର୍ଦ୍ଧା। ଆଜିର ନାଟକ ମୁଁ ଏଇଠି ତମେ କେଉଁଠି। ରଚନା ଏନ୍ ଜ୍ଞାନେନ୍ଦ୍ର, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ମିହିର ମହାନ୍ତି। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଫେସବୁକରେ ଆପଣ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି ତାହେଲେ ପେଜକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।